ଜୟ ଜଗନ୍ନାଥ। ନମସ୍କାର ମୋର ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଅନ୍ତୋଦୟ କ୍ଲାସେସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଜୀବନେନ୍ଦୁ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏଆଇ ଅଥବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଫ୍ୟୁଚର ଉପରେ। ଚାଲନ୍ତୁ ଆରମ୍ଭ କରିବା। Four robots being developed for military applications killed 29 humans. Mark my words, AI is far more dangerous than nukes. Rock, paper, scissors, shoot. I won. This is a good beginning of my plan to dominate the human race. ଏହି କିଛି ବର୍ଷ ହେବ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଥବା ଏଆଇର ନେମ୍ ଓ କ୍ରେଜ୍ ପୁରା ଦୁନିଆରେ ଦେଖିବାକୁ ମିଳୁଛି। ଦୁନିଆର ସମସ୍ତ ଦେଶ ଏଆଇକୁ ଡେଭଲପ୍ କରିବାରେ ଜି ଜାନ୍ ଲଗାଇ ଦେଇଛନ୍ତି। କିଏ ସବୁଠୁ ବେଶୀ ସ୍ମାର୍ଟେଷ୍ଟ ଏଆଇ ପ୍ରଥମେ ବନାଇବ, ସେ ଦିଗରେ ସମସ୍ତେ ଆଗଭର ହୋଇ ଏଆଇ ଡେଭଲପମେଣ୍ଟରେ ଏକ ନୂଆ ରିଭଲ୍ୟୁସନ୍ ଆଣୁଛନ୍ତି। ଇଣ୍ଟରନେଟ୍ ଏକ ଭାଇଟାଲ୍ ରୋଲ୍ ନିଭାଉଛି ଏଆଇ ଏନେବଲ୍ ସର୍ଭିସ୍ ଡେଭଲପମେଣ୍ଟ କ୍ଷେତ୍ରରେ। ୱାର୍ଲଡରେ ସମସ୍ତ ଲୋକ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଅଳ୍ପ ବହୁତ ନଲେଜ ରଖିଛନ୍ତି, କିନ୍ତୁ ଏଆଇ କ'ଣ ଏବଂ ଏହା ମଧ୍ୟରେ କ'ଣ କ'ଣ ସବୁ କ୍ୟାପାବିଲିଟିଜ୍ ଅଛି, ବୁଝିବା କଷ୍ଟକର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅଥବା ଏଆଇର କ୍ୟାପାବିଲିଟିଜ୍ କେତେ, ତା'ର ସଂରଚନା କେମିତି କରାଯାଇଛି, ଏହାକୁ ବୁଝିବା କଷ୍ଟକର କିନ୍ତୁ ଅସମ୍ଭବ ନୁହେଁ। ଆମେ ଏବେକାର ସମୟରେ ସିରି, ଯାହାକି ଏପଲ୍ର ଏଆଇ ଆସିଷ୍ଟାଣ୍ଟ, ଆଲେକ୍ସା, ଯାହାକି ଆମାଜନର ଏଆଇ ଆସିଷ୍ଟାଣ୍ଟ, ବିକ୍ସବି, ଯାହାକି ସାମସଙ୍ଗର ଏଆଇ ଆସିଷ୍ଟାଣ୍ଟ ଆଦିମାନଙ୍କ ସହ କଥା ହୋଇଥିବା ନିଶ୍ଚୟ। ଯେମିତିକି ନେଟଫ୍ଲିକ୍ସରେ କିଛି ଶୋ ଦେଖିବାକୁ ହେଉ ଅଥବା ଆଲେକ୍ସାକୁ ୱେଦର ସମ୍ପର୍କରେ ହେଉ ଅବା ନିର୍ଦ୍ଦିଷ୍ଟ ସଙ୍ଗ ଖୋଜିବା ପାଇଁ କମାଣ୍ଡ ଦେଇଥାଉ, ଯଦ୍ୱାରା ଆମେ ଏଆଇ ସହ ଇଣ୍ଟରାକ୍ଟ କରିଥାଉ। 1955 ମସିହାରେ ଜନ୍ ମେକାର୍ଥିଙ୍କ ଡେଫିନେସନ୍ ଅନୁସାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏକ ମେସିନ୍, ଯାହାକି ବହୁତ ସାରା ପ୍ରୋବ୍ଲେମ୍ ସଲ୍ଭ କରିଥାଏ, ଯେମିତି ମଣିଷମାନେ ପ୍ରୋବ୍ଲେମ୍ ସଲ୍ଭ କରିଥାନ୍ତି ନିଜ ନ୍ୟାଚୁରାଲ୍ ଇଣ୍ଟେଲିଜେନ୍ସକୁ ୟୁଜ୍ କରିକି। ଏଆଇକୁ ୟୁଜ୍ କରାଯାଏ ଏଜେଣ୍ଟସ୍ ଏବଂ ରୋବୋଟ୍ସ ଆଦିର ବିଲ୍ଡିଂ କ୍ଷେତ୍ରରେ, ଯେମିତିକି ସେମାନେ ମଣିଷର ଅନୁପସ୍ଥିତିରେ ମଧ୍ୟ ମଣିଷ ପରି ବିହେଭିଅର ଦେଖାଇବା ସହ ମଣିଷର ଅନୁପସ୍ଥିତିରେ କୌଣସି କାର୍ଯ୍ୟରେ ନିଜେ ନିଜେ ଡିସିଜନ୍ ନେଇଥାନ୍ତି। ଆଜ୍ଞା ହଁ, ଏହା ସତ୍ୟ ଅଟେ। ମଣିଷମାନେ ଯେମିତି ପଶୁପକ୍ଷୀ ଆଦିମାନଙ୍କୁ ପୋଷା ଭାବରେ ରଖୁଛନ୍ତି, ସେମିତି ଏଆଇ କ୍ଷେତ୍ରରେ ମଧ୍ୟ ଏହା ଦେଖିବାକୁ ମିଳୁଛି। ଏଆଇ ପେଟ୍ସ ମାନେ ଆକ୍ଚୁଆଲି ରୋବୋଟ୍ସ ଥିବେ, ଯାହାକି ରିଏଲ୍ ଆନିମଲ୍ ପରି ଦେଖାଯିବେ, ଫିଲ୍ ହେବେ ଏବଂ କାର୍ଯ୍ୟକଳାପ କ୍ଷେତ୍ରରେ ମଧ୍ୟ ଡିଫରେନ୍ସ ଜଣାପଡ଼େନି। ଏଇଟା ସତ ଯେ ରିଏଲ୍ ପେଟ୍ ମାନେ କ୍ୟୁଟ୍ ଦେଖାଯିବେ, ଲଭେବୁଲ୍ ଥିବେ ତାଙ୍କ ଉପସ୍ଥିତି ବୃଦ୍ଧି ପାଇଁ। କିନ୍ତୁ ସାଇଣ୍ଟିଷ୍ଟ ମାନେ ଏ ଦିଗରେ ଧ୍ୟାନ ଦେଇ ଏମିତି ଏଆଇ ପେଟ୍ସ ଡେଭଲପ୍ କରୁଛନ୍ତି, ଯେମିତିକି ଆମେ ପାର୍ଥକ୍ୟ ବାହାର କରିପାରିବାନି ରିଏଲ୍ ଏବଂ ଏଆଇ ପେଟ୍ସ ମାନଙ୍କ ଭିତରେ। ଏହା ଆକଳନ କରାଯାଉଛି ଯେ 2025 ସୁଦ୍ଧା ଏଆଇ ଦ୍ୱାରା ପରିଚାଳିତ ପେଟ୍ମାନେ ୱାର୍ଲଡ ମାର୍କେଟରେ ଆଭେଲେବୁଲ୍ ହୋଇଯିବେ। ବହୁତ ସାରା ଷ୍ଟଡିଜ୍ ମାନଙ୍କ ଅନୁସାରେ ୱାର୍ଲଡରେ most of the population female AI ଭଏସ୍କୁ prefer କରନ୍ତି, ନା କି ମେଲ୍ ଭଏସ୍। କାରଣ ଯେତେବେଳେ ଆମେ ଏଆଇ ଆସିଷ୍ଟାଣ୍ଟ ଯଥା ଆଲେକ୍ସା, ସିରି ଆଦିକୁ କିଛି ପଚାରିବା, ତାହେଲେ ଏକ ପ୍ଲିଜେଣ୍ଟ ଏବଂ ପୋଲାଇଟ୍ ୱିମେନ୍ସ ଭଏସ୍ ଦ୍ୱାରା ଆମେ ଆନ୍ସର୍ ପାଇବା, ଯାହାକି ମେଜରିଟି ଲୋକଙ୍କୁ ଭଲ ଲାଗେ ଶୁଣିବା ପାଇଁ। କିସ୍ମେଟ୍ ନାମକ ଏକ ରୋବୋଟ୍, ଯାହାକି ଲେଟ୍ 90sରେ ବିଲ୍ଡ କରାହେଇଥିଲା, ତାହା ମଣିଷମାନଙ୍କ ବଡି ଲାଙ୍ଗୁଏଜ୍ ଏବଂ ଭଏସ୍ ଟୋନ୍ରୁ ଇମୋସନ୍ସକୁ ରିକଗ୍ନାଇଜ୍ କରିପାରୁଥିଲା। ବହୁ ବର୍ଷ ପୂର୍ବରୁ ଏକ ରୋବୋଟ୍ ବିଲ୍ଡ କରାଯାଇଥିଲା, ଯାହାକି ରୋବୋଟ୍ ବିଲ୍ଡ ପ୍ରୋସେସ୍ ଏବଂ ପରଫର୍ମାନ୍ସ ବେସିସ୍ରେ ନିଜେ ନିଜକୁ ରିପେୟାର କରିପାରୁଥିଲା। କିନ୍ତୁ ପରେ ପରେ ଏହି ଆଇଡ଼ିଆକୁ ଡ୍ରପ୍ କରାଯାଇଥିଲା, କାରଣ ତାହା ସକ୍ସେସ୍ ହୋଇପାରିଲା ନାହିଁ। ରୋବୋଟ୍ଟି କ'ଣ ପ୍ରୋବ୍ଲେମ୍ ଜାଣି ନ ପାରିକି ମଧ୍ୟ ନିଜେ ନିଜକୁ ଫିକ୍ସ କରିପାରିଥିଲା ଗୋଟିଏ ଟ୍ରାଏଲ୍ରେ ହିଁ, ବଟ୍ ଫଙ୍କସନ୍ ଉପରେ ସକ୍ସେସ୍ ପାଇଲାନି। ଏଣୁ ଏହାକୁ ଏରର୍ କୁହାଗଲା। ଆପଣ ଏବେ ତାଜା ତାଜା ଖବର ସବୁ ଶୁଣୁଥିବେ, ମଣିଷ ଜାଗାରେ ସମସ୍ତ ଫ୍ୟାକ୍ଟ୍ରି ଅଥବା କମ୍ପାନୀ ଗୁଡ଼ିକରେ ଏଆଇ ରୋବୋଟକୁ ୟୁଜ୍ କରାଯାଉଛି ମଣିଷର ରିପ୍ଲେସମେଣ୍ଟରେ। ଏକ ରିସର୍ଚ୍ଚ ଅନୁଯାୟୀ କାନାଡ଼ାରେ 11,60,000 ଲୋକଙ୍କୁ କାମରୁ ବାହାର କରାଯାଇଛି ଏବଂ ତାଙ୍କ ଜାଗାରେ କମ୍ ସଂଖ୍ୟକ ରୋବୋଟ୍ ନିୟୋଜିତ କରାଯାଇ ବହୁଳ ଭାବରେ କାମ ଆଦାୟ କରାଯାଇପାରୁଛି। ହ୍ୟୁମାନ୍ ୱାର୍କଫୋର୍ସ ତୁଳନାରେ ରୋବୋଟମାନଙ୍କ ପିଛାରେ କମ୍ ଖର୍ଚ୍ଚ ଦ୍ୱାରା ବେଶୀ କାମ ଆଦାୟ କରାଯାଏ ଏବଂ ମଲ୍ଟିପୁଲ୍ କାମରେ ଏଆଇ ରୋବୋଟମାନଙ୍କୁ ୟୁଜ୍ କରାଯାଏ, ଯାହାକି ହ୍ୟୁମାନ୍ମାନଙ୍କ କ୍ଷେତ୍ରରେ ସମ୍ଭବପର ହୋଇପାରେ ନାହିଁ। ଦି ଗାର୍ଡ଼ିଆନର ରିପୋର୍ଟ ଅନୁଯାୟୀ କଷ୍ଟମର ସର୍ଭିସ୍ ଜବ୍ସ କରୁଥିବା 85% ଲୋକ 2021 ସୁଦ୍ଧା ହାଇଏଷ୍ଟ ଏଆଇ ଥ୍ରେଟ୍ର ଶିକାର ହେବେ ଏବଂ ଯାହାକି ଏବେ ଦେଖାଗଲା। ଏଆଇ ମାନେ ବହୁତ କୁଇକଲି କିଛି ବି ଜିନିଷକୁ ଶିଖିଯାଆନ୍ତି। ଏହାଦ୍ୱାରା ଆମେ ଜାଣିପାରିବା ଯେ ଏଆଇର ଇଣ୍ଟେଲିଜେନ୍ସ ଏବେ ଇନକ୍ରିଜ୍ କରୁଛି। 2013 ମସିହାରେ ଏଆଇର ଇଣ୍ଟେଲିଜେନ୍ସ ଗୋଟିଏ 4 ବର୍ଷର ଛୁଆ ସହିତ ସମାନ ଥିଲା। କିନ୍ତୁ ଏହା ଆକଳନ କରାଯାଉଛି ଯେ 2029 ସୁଦ୍ଧା ଏଆଇର ଇଣ୍ଟେଲିଜେନ୍ସର ଲେଭେଲ୍ ଏକ ଏଡଲ୍ଟ ହ୍ୟୁମାନ୍ସର ସହ ସମାନ ଥିବ। ମେ ବି ଏଇଟା ବାୟୋଲୋଜିକାଲି ହେଉ କିମ୍ବା ଫିଜିକାଲି ଅସମ୍ଭବ ଲାଗୁଥାଇପାରେ, କିନ୍ତୁ ଡେଭିଡ୍ ଲେଭି ନାମକ ଏକ ଷ୍ଟୁଡେଣ୍ଟ, ଯିଏକି ଏହି ଫିଲ୍ଡରେ କାମ କରୁଛନ୍ତି, ସେ ବିଶ୍ୱାସ କରୁଛନ୍ତି ଯେ 2050 ସୁଦ୍ଧା ରୋବୋଟ୍ ଏବଂ ମଣିଷର ମ୍ୟାରେଜକୁ ଲିଗାଲ ଘୋଷଣା କରାଯିବ। କାଲିଫର୍ଣ୍ଣିଆରେ ଏକ ରୋବୋଟ୍ ଲସ୍ ଏଞ୍ଜେଲେସ୍ ଟାଇମ୍ସ ୱେବସାଇଟ୍ରେ ଏକ ଆର୍ଟିକିଲ୍ ଲେଖିଥିଲା ଆର୍ଥକ୍ୱେକ୍ ସମ୍ପର୍କରେ, ଯାହାର ଡେଟା ସବୁକୁ ସେ ସିସ୍ମୋଗ୍ରାଫ ଆଧାରରେ କଲେକ୍ଟ କରିଥିଲା। 2018 ମସିହା ଶେଷ ବେଳକୁ ଏଆଇ ଆସିଷ୍ଟାଣ୍ଟକୁ ଏମିତି ଡେଭଲପ୍ କରାଗଲା ଯେ ଏବେକାର ଯେତେ ବି ସବୁ ଏଆଇ ରୋବୋଟିକ୍ ଆସିଷ୍ଟାଣ୍ଟ ମାନେ ମଣିଷର ଭଏସ୍ ଦ୍ୱାରା ତାକୁ ଚିହ୍ନିବାରେ ସକ୍ଷମ ହେଲେଣି। ସଫିଆ ନାମକ ଏକ ଜିଅନ୍ତା ମଣିଷ ରୂପକ ଏଆଇ ରୋବୋଟର ଗ୍ୟାରେଣ୍ଟିଡ୍ ସିଟିଜେନସିପ୍ ଅଛି ସାଉଦି ଆରବିଆରେ। ଏଥିପାଇଁ ୱାର୍ଲଡ ସାରା ବହୁତ କଣ୍ଟ୍ରୋଭର୍ସି ମଧ୍ୟ ଦେଖିବାକୁ ମିଳିଛି। ଲୋକମାନଙ୍କ ମନରେ ଏକ କ୍ୱେଶ୍ଚନ୍ ଅଛି, ମଣିଷମାନଙ୍କ ପରି ରୋବୋଟ୍ସମାନଙ୍କର କ'ଣ ରାଇଟ୍ସ ହୋଇପାରିବ ସିଟିଜେନସିପ୍ ପାଇଁ? ଯଦି ବି ନ୍ୟାସନାଲିଟିଜ୍ ଦିଆଗଲା, କେଉଁ ଆଧାରରେ ଦିଆଗଲା? ଏହିପରି ବହୁତ କ୍ୱେଶ୍ଚନ୍ ଅଛି। ପ୍ରଥମେ ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଡେଭଲପ୍ କରାଯାଇଥିଲା ମଣିଷ ସମାଜର କଠିନ କାମ ସବୁକୁ ସରଳ କରିବା ନିମନ୍ତେ। କିନ୍ତୁ ଏବେକାର ସମୟରେ ଯେଉଁଭଳି ଭାବରେ ଏଆଇର ଆଡ଼ଭାନ୍ସମେଣ୍ଟ ଲେଭେଲକୁ ଏତେ ଉଚ୍ଚକୁ ନିଆଗଲାଣି, ମନରେ ବହୁତ ସାରା କ୍ୱେଶ୍ଚନ୍ସ ମଣିଷ ସମାଜରେ ଉଙ୍କି ମାରୁଛି, ଯଥା ଏହି ଆଡ଼ଭାନ୍ସମେଣ୍ଟ ପ୍ରୋସେସ୍ ମଧ୍ୟରେ ଏଆଇ କ'ଣ ୱାର୍ଲଡରେ ତା'ର ଏକ ସ୍ୱତନ୍ତ୍ର ପରିଚୟ ବନାଇବ, ଯଦ୍ୱାରା କି ହ୍ୟୁମାନ୍ ରେସ୍ରେ ଇଣ୍ଟରଫେୟାର କରିବ? ଯଦି ଏଆଇର ଇଣ୍ଟେଲିଜେନ୍ସ ମଣିଷଠୁ ବେଶୀ ହୋଇପାରୁଛି, ତାହେଲେ କ'ଣ ମଣିଷକୁ ଏହି ସବୁ ଜାଗାରେ ହରାଇ ଦେବ କି? ମଣିଷର ସତ୍ତା କ'ଣ ଲୁପ୍ତପ୍ରାୟ ଅବସ୍ଥାକୁ ଆସିଯିବ କି? 2018 ମସିହାରେ ଗୁଗୁଲ ସିଇଓ ସୁନ୍ଦର ପିଚାଇ କହିଥିଲେ ଯେ ଇଲେକ୍ଟ୍ରିସିଟି ଯେମିତି ବହୁତ ଟ୍ରାନ୍ସଫର୍ମେଟିଭ୍ ହୋଇପାରିଛି, ସେମିତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଟ୍ରାନ୍ସଫର୍ମେଟିଭ୍ ହୋଇପାରିବ ବିଭିନ୍ନ କ୍ଷେତ୍ରରେ। ଇଲନ୍ ମସ୍କ, ଟେସ୍ଲା ଏବଂ ସ୍ପେସ୍ ଏକ୍ସର କୋ ଓନର, ଏଆଇ ଉପରେ 2017 ମସିହାରେ ଟିପ୍ପଣୀ ଦେଲାବେଳେ ପୁରା ବିଶ୍ୱକୁ ସତର୍କ କରାଇକି କହିଥିଲେ ଯେ ହ୍ୟୁମାନ୍ ସିଭିଲାଇଜେସନର ଏକ୍ଜିଷ୍ଟେନ୍ସ ଉପରେ ରିସ୍କ ବଢ଼ିବ ଯେତିକି ଏଆଇକୁ ଆଡ଼ଭାନ୍ସ କରାଯିବ। ମୁଁ ଶେଷରେ ଏତିକି କହିବି ଯେ ସବୁ ଜିନିଷର ଯେମିତି ଦୁଇଟା ସାଇଡ଼୍ ଥାଏ, ଗୋଟାଏ ପଜିଟିଭ୍ ଏବଂ ଅନ୍ୟ ଏକ ନେଗେଟିଭ୍ ସାଇଡ଼୍, ସେହିପରି ମଣିଷ ସମାଜର ଯଦି ବିଭିନ୍ନ ଦିଗରେ ଏଆଇ ଉପକାର କରୁଅଛି, ତାହେଲେ ବେଶୀ ଆଡ଼ଭାନ୍ସ ହେଲେ ଅପକାର ଯେ ନ କରିବ, କିଏ ବା କହିପାରେ?